ପିକନିକ୍ ପାଇଁ ଯାଜପୁର ଜିଲ୍ଲା ମହାବିନାୟକରେ ଜମୁଛି ଭିଡ଼। ଏଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତା ବର୍ଷ ସାରା ପର୍ଯ୍ୟଟକଙ୍କୁ ଏକାଠି ଆକର୍ଷିତ କରିଥାଏ। ତେବେ ଶୀତ ଦିନ ହୋଇଥିବାରୁ, ଏ ନୂଆ ବର୍ଷ ଯାଇ ଅଳ୍ପ ଦିନ ହୋଇଥିବାରୁ ଏବେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ମହାବିନାୟକଙ୍କ ଦର୍ଶନ କରିବା ସହ ବଣଭୋଜିର ମଜା ନେଉଛନ୍ତି। ଯାଜପୁର ଜିଲ୍ଲାର ମହାବିନାୟକ ଆମ ରାଜ୍ୟର ଏକ ପ୍ରମୁଖ ଧାର୍ମିକ ସ୍ଥଳ। ପ୍ରକୃତି କୋଳରେ ଏଠି ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ ଓ ଦୁର୍ଗାଙ୍କ ମିଳନ ହୋଇଛି ଏହି ସ୍ଥାନରେ। ତା ସହିତ ପାହାଡ଼ ଶୀର୍ଷରେ ବନଦୁର୍ଗାଙ୍କ ମନ୍ଦିର। ଏଠାକୁ ଆସୁଥିବା ପର୍ଯ୍ୟଟକ ଦିଅଁ ଦର୍ଶନ ଓ ବଣଭୋଜିର ମଜା ନେଉଛନ୍ତି। ଅନୁକୂଳ ପାଗ ସହିତ ବଣ, ପାହାଡ଼ ଓ ଝରଣାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଅଭିଭୂତ କରୁଛି। କେବଳ ଶୀତଦିନ ନୁହେଁ, ବର୍ଷ ତମାମ ଏ ସ୍ଥାନରେ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକ ଅଧିକ ଆସିବା ଇଏ ଗୋଟେ ନିଆରା ଜିନିଷ, ଅନ୍ୟ କୋଉଠି ଏଟା ମିଳିନଥାଏ। କାହିଁକି ନା ଏଠି ଗୋଟିଏ ଠାକୁରଙ୍କୁ ଦେଖିବା ବଦଳରେ ଏଠି ପାଞ୍ଚ ଠାକୁରଙ୍କ ଆଶୀର୍ବାଦ ଲୋକ ପାଆନ୍ତି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପାଞ୍ଚ ଠାକୁରଙ୍କ ଆଶୀର୍ବାଦ ଏଠି ପାଇକି ଯାଇଥାନ୍ତି। ଇଏ ହେଲା ପ୍ରଥମ କଥା। ମନ୍ଦିର ଦର୍ଶନ କଲୁ, ପାହାଡ଼ ଉପରେ ଚଢ଼ିକିରି ଦର୍ଶନ କଲୁ, ଦେବୀ ଦର୍ଶନ ଆଉ ଅନ୍ୟାନ୍ୟ ଦର୍ଶନ ସବୁ କଲୁ। ଭଲ, ବହୁତ ଭଲ ଲାଗୁଛି। ନୂଆବର୍ଷ ସପ୍ତାହ ହୋଇଥିବାରୁ ବେଶ ଚଳଚଞ୍ଚଳ ଯାଜପୁର ଜିଲ୍ଲା ମହାବିନାୟକ। ଏଠି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ଲୋକେ ବହୁ ସଂଖ୍ୟାରେ ଆସି ପହଞ୍ଚୁଛନ୍ତି। ଲୋକଙ୍କ ଭିଡ଼କୁ ଦେଖି ବଜାର ମଧ୍ୟ ଖୋଲାଯାଇଛି। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।